ବାଲେଶ୍ୱର ଜିଲ୍ଲା ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତାର ଦାସରଥିପୁର ନିକଟରେ ଏକ ପୋଲ ଦବି ଯାଇଥିବା ପ୍ରତିବାଦ କରି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଭାରିଯାନ ଯିବା ସହ ପଞ୍ଚଲିଙ୍ଗେଶ୍ୱର ପୀଠକୁ ଶତାଧିକ ପର୍ଯ୍ୟଟକଙ୍କ ଗାଡ଼ି ଆସୁଛି। ତେବେ ପୋଲଟି ଦବିଯିବା ଫଳରେ ଯାତାୟାତରେ ଅସୁବିଧା ହେବା ସହିତ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଛି, ତେଣୁ ତାହାର ମରାମତି ଦାବି କରି ଏହି ରାସ୍ତାରୋକ କରାଯାଇଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଧାରଣା ଦେବାର ମୁଖ୍ୟ କାରଣ ହେଉଛି ଯେଉଁ ରାସ୍ତାରେ ପୋଲଟି ହେଇଥିଲା, ଏ ପୋଲଟି ବର୍ତ୍ତମାନ ଧସିବାର ଲାଗିଛି। ପ୍ରଥମେ 3 ଦିନ ତଳେ ଗୋଟେ ଛୋଟ ଗାତ ହେଇଥିଲା, ଏକ ଆସ୍ତେ ଆସ୍ତେ ବଡ଼ ହେଉଛି। ପ୍ରଶାସନିକ ଅଫିସର ମାନେ ଏକୁ ଦେଖୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଶେଷରେ ଆମେ ନିଷ୍ପତ୍ତି ନେଲୁ କି ଗୋଟେ ବଡ଼ ଦୁର୍ଘଟଣା ଘଟୁଛି, ଛୋଟ ଛୋଟ ମୋଟରସାଇକେଲ ଗୋଟେ ପଡ଼ିକି ମଧ୍ୟ ଖଣ୍ଡିଆ ଖାବର ହେଲେଣି। ବଡ଼ ଆକାରରେ ଯେତେବେଳେ ହେଇଯିବ ନିଶ୍ଚିତ ଭାବରେ ବଡ଼ ଦୁର୍ଘଟଣା, କାରଣ ଏଟା ହେଉଛି ଏ ରାସ୍ତାଟା ଆମର ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏବଂ ଆମ କଥା ହେଲା, ଦାବି ହେଲା ଏ ରାସ୍ତାର ଏଇ ଯେଉଁ ପୋଲଟି ଧସୁଛି, ଏକୁ ସୁରକ୍ଷା ଦିଆଯାଉ, ଏକୁ ରିପେୟାରିଂ କରିବାର ବ୍ୟବସ୍ଥା ଦିଆଯାଉ, କରାଯାଉ, ଏବଂ ପ୍ରଶାସନ ଆସୁ ଏବଂ ଦେଖୁ ପ୍ରକୃତରେ ଏହି ପ୍ରକାର ଘଟଣା ପାଇଁ ଦାୟୀ କିଏ। ଆମେ ତ ବହୁବାର ଏକଥାକୁ ପ୍ରତିବାଦ କରୁଛୁ, ଏ ରାସ୍ତା ନିର୍ମାଣ ସମୟରେ ଏ ରାସ୍ତାଟା ନିମ୍ନମାନର କାର୍ଯ୍ୟ ହେଉଛି ବୋଲି, ଏବଂ ସେତେବେଳେ ବିଭାଗୀୟ ଅଫିସର ମାନେ କହୁଥିଲେ କାମ ଠିକ୍ ହେଉଛି। ଆଜି କିନ୍ତୁ ପ୍ରମାଣ ହେଇଗଲା ଯେ ଏ କାମଟା ଠିକ୍ ନୁହେଁ, ବେଠିକ ଭାବରେ ହେଇଛି, ଯାହାଫଳରେ ଏଠି ମାନେ ଗାଢ଼ ହେଉଛି। ଆମେ ଚାହୁଁଛୁ ରିପେୟାରିଂ ହଉ, ତୁରନ୍ତ ଏହାର ବ୍ୟବସ୍ଥା ହଉ, ତୁରନ୍ତ ଏ ଯେଉଁ ଗାଢ଼ ହେଇଛି ଏକୁ ମରାମତି କରାଯାଉ ଏବଂ ଯାତ୍ରୀମାନଙ୍କୁ ସୁରକ୍ଷା ଦେଉ, ଏବଂ ଭାରି ଯେଉଁ ଯାନ ଯାଉଛି ତାକୁ ଯିବା ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଉ। ଆମ ଆ ବ୍ୟତୀତ ଅନ୍ୟ କିଛି ଆମର ଦାବି ନାହିଁ। ଏ ପ୍ରଶାସନ ଏକଥା ଆସିକି ନ କରିବା ପର୍ଯ୍ୟନ୍ତ, ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଏ ଧାରଣା ଆମର ଚାଲିଛି। ପରେ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।